ନିଜକୁ ହିନ୍ଦୁ ବୋଲି କହି ମାଙ୍ଗାଲୁରରେ ଆତଙ୍କବାଦୀ ଆକ୍ରମଣର ଯୋଜନା କରୁଥିଲା ସରିଫ୍। ହିନ୍ଦୁ ନାମରେ ଏକ ଜାଲ୍ ଆଧାର କାର୍ଡ ତିଆରି କରିଥିଲା। ସାବରକରଙ୍କ ପୋଷ୍ଟର ଲଗାଇବାରୁ ଦୁଇ ଜଣଙ୍କୁ କରିସାରିଛି ଛୁରାମାଡ଼। କର୍ଣ୍ଣାଟକରେ ଗତ 19 ତାରିଖ ଦିନ ମାଙ୍ଗାଲୁରରେ ବୋମା ବିସ୍ଫୋରଣ ମାମଲାରେ ଯାଞ୍ଚ ଆଗକୁ ବଢ଼ିବା ମାତ୍ରେ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ଏହି ମାମଲାରେ ଯାଞ୍ଚ ପରେ ଜଣାପଡ଼ିଛି ଯେ ଅଭିଯୁକ୍ତ ମହମ୍ମଦ ସରିଫ୍ ବୋମାକୁ ଭିଡ଼ ଅଧିକ ଥିବା ଅଞ୍ଚଳରେ ରଖିବାକୁ ଚାହୁଁଥିଲା, ମାତ୍ର ତାହା ଅଟୋରେ ହିଁ ଫାଟି ଯାଇଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ଅଭିଯୁକ୍ତ ସରିଫ୍ ନିଜକୁ ମୁସଲମାନ ନୁହେଁ ବରଂ ହିନ୍ଦୁ ବୋଲି ପରିଚୟ ଦେଉଥିଲା। ସେ ଅଟୋରେ ବସିବା ପରେ ନିଜକୁ ହିନ୍ଦୁ ବୋଲି ପରିଚୟ ଦେଉଥିଲା। କାହାକୁ କୌଣସି ପ୍ରକାର ଯେପରି ସନ୍ଦେହ ନହେବ ଏଥିପାଇଁ ସେ ନିଜକୁ ହିନ୍ଦୁ ବୋଲି କହୁଥିଲା। ଗତ 19 ତାରିଖ ଦିନ ମାଙ୍ଗାଲୁରର ନାଗୁରି ବସ୍ଷ୍ଟାଣ୍ଡରେ ସେ ପ୍ରେମରାଜ ହୁଦ୍ଗି ନାମକ ଏକ ଅଟୋକୁ ବୁକ୍ କଲା। ଅଟୋର ଡ୍ରାଇଭର ପୁରୁଷୋତ୍ତମକୁ ପ୍ରେମରାଜ ପମ୍ବେଲ ଜଙ୍କସନ୍ ଆଡ଼କୁ ଯିବାକୁ କହିଲା। କିଛି ଦୂର ଚାଲିଯିବା ପରେ ଅଟୋରେ ବିସ୍ଫୋରଣ ହୋଇଥିଲା। ଲୋକମାନେ ଭାବିଲେ ଯେ ଅଟୋର ଟାୟାର ଫାଟିଗଲା। ଏହି ବିସ୍ଫୋରଣରେ ପ୍ରେମରାଜର ଶରୀରର 40% ପୋଡ଼ିଯାଇଥିବା ବେଳେ ଡ୍ରାଇଭର ପୁରୁଷୋତ୍ତମର ଶରୀର 20% ପୋଡ଼ିଯାଇଥିଲା। ପୋଲିସ ଯାଞ୍ଚରେ ଜଣାପଡ଼ିଲା ଯେ ଏହି ବିସ୍ଫୋରଣ ପ୍ରେସର କୁକରରୁ ହୋଇଥିଲା। ବାସ୍ତବରେ ଏହା କୌଣସି ଟାୟାର ଫାଟିଯିବା କାରଣରୁ ନୁହେଁ, ବରଂ ଏକ ବିସ୍ଫୋରଣ ହୋଇଥିଲା। କର୍ଣ୍ଣାଟକର ପୋଲିସ ମହାନିର୍ଦ୍ଦେଶକ ପ୍ରବୀଣ ସୁଦ୍ ଏହା ପରଦିନ ସାମ୍ବାଦିକଙ୍କୁ କହିଲେ ଯେ ଏହା କୌଣସି ସାଧାରଣ ବିସ୍ଫୋରଣ ନଥିଲା, ଏହା ଏକ ଆତଙ୍କବାଦୀ ଆକ୍ରମଣ ଥିଲା। ଏହାକୁ ବଡ଼ ଧରଣର କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ବିସ୍ଫୋରଣରେ ଆହତ ହେବା ପରେ ଅଟୋରେ ଯାଉଥିବା ବ୍ୟକ୍ତିକୁ ଯେତେବେଳେ ତାର ପରିଚୟ ପଚରା ଗଲା, ସେତେବେଳେ ସେ ତାର ନାମ ସରିଫ୍ କହିବା ବଦଳରେ ପ୍ରେମରାଜର ପରିଚୟ ଦେଉଥିଲା। ସେ ପ୍ରେମରାଜ ନାମରେ ଅନ୍ୟ ଜଣେ ବ୍ୟକ୍ତିର ଜାଲ୍ ଆଧାର କାର୍ଡ ଆଇଡି ମଧ୍ୟ ତିଆରି କରିନେଇଥିଲା। ପୋଲିସ ଯାଞ୍ଚରୁ ଆହୁରି ଭୟଙ୍କର ତଥ୍ୟ ସାମ୍ନାକୁ ଆସିଛି। ଏହି ବ୍ୟକ୍ତି ଜଣକ ପ୍ରେମରାଜ ନୁହେଁ, ବରଂ ତାର ନାମ ସରିଫ୍ ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ସେ ଇସଲାମିକ ଷ୍ଟେଟ୍ ସହ ଜଡ଼ିତ ଆତଙ୍କବାଦୀ। ହସ୍ପିଟାଲରେ ଭର୍ତ୍ତି ହେବା ପରେ ସେ ପ୍ରେମରାଜ ନାମ ଥିବା ଆଧାର କାର୍ଡ ଦେଖାଇଥିଲା। ପ୍ରେମରାଜ ନାମକ ବ୍ୟକ୍ତି ହେଉଛନ୍ତି ରେଳବାଇ କର୍ମଚାରୀ ଓ କର୍ଣ୍ଣାଟକର ତୁମୁକୁରରେ ପୋଷ୍ଟେଡ୍ ଅଛନ୍ତି। ତାଙ୍କର ଆଧାର କାର୍ଡ ହଜିଯାଇଥିଲା। ଆତଙ୍କବାଦୀ ସରିଫ୍ ତାଙ୍କର କାର୍ଡକୁ ଜାଲ୍ କାର୍ଡ ଭାବେ ତିଆରି କରି ବ୍ୟବହାର କରୁଥିବା ଜଣାପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋକ୍। ଆସୋସିଏଟ୍ ସ୍ପନ୍ସର ବିମଲ କୁହ ଭାଷା କେସରୀ।